उत्तराखंड उत्तरकाशी टनेल उद्धार पाइथिबा चारि जन ओडिया श्रमिक आज भुवनेश्वर पहुंचिछंती। उत्तरकाशी जिलार सिल्क्यारा सुडंग दीर्घ सत दिन धरी फसी रहिबा परे गत मास 28 तारिख रे सुरक्षित भाबे उद्धार होइतिले 41 जन श्रमिक। ଏହି ସତ ଦିନ ପର୍ଯ୍ୟନ୍ତ ଶ୍ରମିକମାନେ ମୁଢ଼ି ଖାଇ ବିନା ସୂର୍ଯ୍ୟାଲୋକ ଯେ କେମିତି କାଟିଥିଲେ ତାହା ଶୁଣିବା ବେଳକୁ ଦେହରେ ସତ ଯେମିତି ଶ୍ରୀହରଣ ଖେଳି ଯାଉଥିଲା। ଏହି ଶ୍ରମିକଙ୍କ ମଧ୍ୟରେ 5 ଓଡ଼ିଆ ଶ୍ରମିକ ରହିଥିଲେ। 5 ଓଡ଼ିଆ ଶ୍ରମିକ ମଧ୍ୟରୁ 4 ଜଣ ଓଡ଼ିଶାରେ ଆଜି ପହଞ୍ଚିଛନ୍ତି। ଆଜି ମଧ୍ୟାହ୍ନରେ ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଆମେ ସେତେବେଳକୁ 5:45 ହେଇଥିଲା ଯେତେବେଳେ ଖବର ପାଇଲୁ ଯେ ରାସ୍ତା ପୁରା ଜାମ୍ ହେଇଯାଇଛି। ପୁଣି ଆମେ ଗାଡ଼ି ଥିଲା ଆମର ପାଖେ, ସେଠି ଆମେ ଗାଡ଼ିରେ ଆମେ ଆସିଥିଲୁ, ଦେଖୁଛୁ ରାସ୍ତା ଜାମ୍ ହୋଇଯାଇଛି, କିଛି ଆଉ ଉପାୟ କିଛି କରିବାର ଉପାୟ ନାହିଁ ଆମର ପାଖରେ। ଖାନା 12 ଘଣ୍ଟା ପରେ ଆମେ ଖାଇବାର ପାଇଯାଇଛୁ। ତେବେ 4 ଜଣ ଫେରିଥିବା ବେଳେ ତପନ ମଣ୍ଡଳ ନାମକ ଜଣେ ଶ୍ରମିକ ଆସିନାହାନ୍ତି। ସିଏ ତାଙ୍କ ନିଜ ଭାଇ ସହ ପରେ ଆସି ପହଞ୍ଚିବା ସୂଚନା ମିଳିଛି। 4 ଜଣ ଶ୍ରମିକ ମଧ୍ୟରେ ରହିଥିଲେ ମୟୂରଭଞ୍ଜ ବାଙ୍ଗିରପୋଷି ବେଢ଼ାକୁଦର ବିଶେଶ୍ୱର ନାୟକ। ନାୟକ ଓଡ଼ିଶାରେ ପହଞ୍ଚିବା ପରେ କହିଥିଲେ ସେ ସମୟର କରୁଣ କାହାଣୀ, କେମିତି କଟିଥିଲା ଅନ୍ଧାରୀ ଟନେଲ ତାଙ୍କ ସମୟ। ସେ କହିଛନ୍ତି ଆମ ଓଡ଼ିଶାରେ ଚାକିରି ନାହିଁ, ଆମକୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ଏବଂ ଆମ ପରିବାର ଲୋକଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ ପଡ଼ିବ। ଆମ ସରକାର କେବଳ ସବୁବେଳେ ମିଛ କଥା କହି ମିଛ ଚାକିରି ଦେବା କହି ଆମମାନଙ୍କୁ ଭୁଆଁ ବୁଲାଉଛି। ଆମେ ବିଦେଶରେ ମଲିକୁ ବଞ୍ଚିଲୁ, ଆମ ସରକାର କିଛି ଫରକ ନାହିଁ। ଆଜି ଆମେ ଆଉଥରେ ନୂଆ ଜୀବନ ପାଇଲୁ। ମୋର ପାଇପ୍ ଲାଇନ୍ରେ ଆମକୁ ମୁଢ଼ି ମିଳୁଥିଲା, ମୁଢ଼ି ପାଇପ୍ ଲାଇନ୍ରେ ଯେଉଁ ପାଇପ୍ ଥିଲା ଆମର 4 ଇଞ୍ଚ ପାଇପ୍, ସେଠି ଆମକୁ ମୁଢ଼ି ମିଳୁଥିଲା, କାଜୁ କିସମିସ୍ ପାଣି, ଆଜ୍ଞା ଆମ ଯେଉଁ 2500 କିଲୋମିଟର ଦୂରେ ସିପେଜ ଆସୁଥିଲା ପାଣି ଆମର ଫେସ୍ରେ। ଆମର ଯେଉଁ 4 ଇଞ୍ଚ ପାଇପ୍ ଥିଲା, ପାଇପ୍ ଆମ ପାଖରେ 2ଟା ଥିଲା, ଗୋଟେ 3 ଇଞ୍ଚ ଗୋଟେ 4 ଇଞ୍ଚ। ଆମେ 4 ଇଞ୍ଚରେ ଖାଇବାର ବି ଆସେ, ଅକ୍ସିଜେନ୍ ବି ଆସେ, ଆଉ ସାହେବ ଲୋକ ସହିତ ଆମେ କଥା ବି ହଉଥିଲୁ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ 20 ବର୍ଷ କାମ କଲା ଭିତରେ ଛୋଟ ମୋଟ ଦୁର୍ଘଟଣା ଘଟେ ଯାହାକୁ ମୋତେ ଭୟ ଲାଗେ ନାହିଁ, କିନ୍ତୁ ସେଦିନର ଘଟଣା ପୁରା ଅଲଗା ଥିଲା, ଯାହା ମୋର ସବୁଦିନ ପାଇଁ ମନେ ରହିବ। ମୁଁ ସକାଳେ କାମ ସାରି ଫେରିବା ବେଳକୁ ଦେଖେ ତ ରାସ୍ତା ପୁରା ବନ୍ଦ ହୋଇଯାଇଥିଲା, ତାହା ପୁଣି 70 ମିଟର ଜାମ୍ ହୋଇଥିଲା। ଅନ୍ଧାରୀ ଟନେଲ ଭିତରେ ରହିବା 12 ଘଣ୍ଟା ପରେ ଆମକୁ 4 ଇଞ୍ଚ ପାଇପ୍ ସାହାଯ୍ୟରେ ପ୍ରଥମ ଖାଦ୍ୟ ଖାଇଥିଲୁ। ଆମକୁ ପ୍ରଥମେ ଖାଦ୍ୟରେ ମୁଢ଼ି, କାଜୁ ଓ କିସମିସ୍ ମିଳୁଥିଲା, ପାଇପ୍ ମାଧ୍ୟମରେ ଆମକୁ ପାଣି ମଧ୍ୟ ମିଳୁଥିଲା। କାମ ଓଡ଼ିଶାରେ ତ ଚାକିରି ମିଳିବନି, ଯିବା ପାଇଁ ପଡ଼ିବ ବାହାରକୁ। କେତେବେଳେ ସେମାନେ ଖାଲି ଆମକୁ ଭରସା ଦେଉଥିଲେ ଯେ ହଁ 12 ଘଣ୍ଟା ସୁଦ୍ଧା ଆମେ ବାହାର କରିଦେବୁ, ହଁ ଜିନିଷ ହେଲେ ଆମ ପାଖରେ ନା, ଯେ ଆମେ ଆଜି ନେଲେ କାଲି ଆମେ ବାହାରକୁ ବାହାରିବା, ଚାହିଁ 15 ଦିନ ଲାଗିପାରେ, ଚାହିଁ ମାସେ ବି ଲାଗିପାରେ, ଯେ ଆମେ ବାହାରକୁ ବାହାରିବା। ଆମେ ସମସ୍ତେ 41 ଜଣ ଏକାଠି ହୋଇ ରହିଥିଲୁ, ସମସ୍ତେ ଭାଇ ପରିକା ହୋଇ ରହିଥିଲୁ। ଆମେମାନେ ଏକାଠି ହୋଇ ଟନେଲ ଭିତରେ ବୁଲାବୁଲି ମଧ୍ୟ କରୁଥିଲୁ। ଭୁବନେଶ୍ୱର ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।